ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ ଏସ୍ ଏନ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି। ବଦଳିବ ପ୍ରାଥମିକ ସ୍କୁଲ ପାଠ୍ୟପୁସ୍ତକ। ଆସନ୍ତା ଶିକ୍ଷାବର୍ଷରୁ ନୂଆ ବହିରେ ପଢ଼ିବେ ପିଲା। ଜାତୀୟ ଶିକ୍ଷା ପ୍ରତିଷ୍ଠାନ ନୀତି 2020 ଅନୁଯାୟୀ ସ୍କୁଲରେ ହେବ ପାଠପଢ଼ା। ଏଥିପାଇଁ ପ୍ରସ୍ତୁତ ହେଉଛି ନୂଆ ପାଠ୍ୟପୁସ୍ତକ। ସମ୍ପୂର୍ଣ୍ଣ ଭାବେ ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଢାଞ୍ଚାରେ ପାଠପଢ଼ା ହେବ। National Curriculum Framework for School Education ଢାଞ୍ଚାରେ ଏହି ସମସ୍ତ ପାଠ୍ୟପୁସ୍ତକ ପ୍ରସ୍ତୁତ ହେଉଛି। ଏଥିରେ ସ୍ଥାନୀୟ ସଂସ୍କୃତି, କଳା, ଐତିହ୍ୟ, ଗୌରବମୟ ଇତିହାସକୁ ସ୍ଥାନିତ କରାଯିବ। ଆସନ୍ତା ଶିକ୍ଷାବର୍ଷରୁ ଏହି ନୂଆ ପାଠ୍ୟପୁସ୍ତକ ଅନୁଯାୟୀ ପାଠପଢ଼ା ହେବ। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁଷ୍ଠିତ ବୈଠକରେ ଏପରି ନିଷ୍ପତ୍ତି ହୋଇଛି ବୋଲି ଗଣମାଧ୍ୟମକୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଆଜି ମିଳିବ ସିଏମ୍ କିଷାନ ଟଙ୍କା। ଭୁବନେଶ୍ୱର, ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ରାଜ୍ୟ ସରକାର। ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇବେ ରାଜ୍ୟ ସରକାର। ଏଥିରେ ରାଜ୍ୟର ପ୍ରାୟ 91 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଖରିଫ ଧାନ ପଞ୍ଜୀକରଣ ଶେଷ ହୋଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 19,67,000 ଚାଷୀ ପଞ୍ଜୀକରଣ କରିଥିବା ସୂଚନା ମିଳିଛି। ଗତବର୍ଷ 17 ଲକ୍ଷ 50 ହଜାର ଚାଷୀ ପଞ୍ଜୀକରଣ କରିଥିଲେ। ଜୁଲାଇ 19ରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅଗଷ୍ଟ 25 ତାରିଖରେ ଏହା ଶେଷ ହୋଇଛି। ନଭେମ୍ବର 1 ତାରିଖରୁ ଧାନ କିଣା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ସୁଭଦ୍ରା ଟଙ୍କା ନେଇଗଲା ହ୍ୟୁଜ୍ ଇଣ୍ଡିଆ। କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଲେ ନିବେଶକାରୀ। ରାଜ୍ୟରେ ନୂଆ ସରକାର ଆସିବା ପରେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କରିଥିଲେ। ଏହି ଯୋଜନାରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ତିନୋଟି ପର୍ଯ୍ୟାୟରେ ଅର୍ଥରାଶି ପ୍ରଦାନ କରିଛନ୍ତି। ତେବେ ଅର୍ଥରାଶି ପ୍ରଦାନ କରାଯିବା ପରେ ବଜାରକୁ ହ୍ୟୁଜ୍ ଇଣ୍ଡିଆ ଆପ୍ଲିକେସନ୍ ଆସିଥିଲା। ଏହି ଆପ୍ରେ ନିବେଶ କରିଲେ ଅଧିକ ଅର୍ଥ ଫାଇଦା ହେଉଛି ବୋଲି ଲୋକଙ୍କୁ ପ୍ରଲୋଭନ ଦେଖାଯାଇଥିଲା। ପରେ ମହିଳାଙ୍କଠାରୁ ଆରମ୍ଭ କରି ଯୁବଗୋଷ୍ଠୀ ଓ ବୟସ୍କ ଲୋକେ ଏହି ଆପ୍ରେ ଅର୍ଥ ଲଗାଣ କରି କୋଟିପତି ହେବାକୁ ସ୍ୱପ୍ନ ଦେଖୁଥିଲେ। ପରବର୍ତ୍ତୀ ସମୟରେ ହଜାର ହଜାର ଲୋକଙ୍କର କୋଟି କୋଟି ଟଙ୍କା ଆତ୍ମସାତ ହେବା ପରେ ନିବେଶକାରୀ ମଙ୍ଗଳବାର ରାଜ୍ୟ କ୍ରାଇମବ୍ରାଞ୍ଚ ମହାନିର୍ଦ୍ଦେଶକଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଟଙ୍କା କିଭଳି ଭାବେ ଫେରି ପାଇବେ, ସେ ନେଇ ଉଦ୍ୟମ କରାଯିବ ବୋଲି କ୍ରାଇମବ୍ରାଞ୍ଚ ମହାନିର୍ଦ୍ଦେଶକ ନିବେଶକାରୀଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତେବେ କ୍ରାଇମବ୍ରାଞ୍ଚ ଏହି ଘଟଣାର କେଉଁଠୁ ତଦନ୍ତ ଆରମ୍ଭ କରିବ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ୟୁପିଏସ୍ରୁ ଏନ୍ପିଏସ୍କୁ ଏକକାଳୀନ ବଦଳ ସୁବିଧା ଆରମ୍ଭ କଲା କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ନୂତନ ଭାବରେ ପ୍ରଚଳିତ ଏକୀକୃତ ପେନ୍ସନ୍ ଯୋଜନାରୁ ଜାତୀୟ ପେନ୍ସନ୍ ବ୍ୟବସ୍ଥା ଏନ୍ପିଏସ୍କୁ ଏକକାଳୀନ ବଦଳ ସୁବିଧା ଆରମ୍ଭ କରିଛି। ସରକାରୀ ବିଜ୍ଞପ୍ତି ଅନୁଯାୟୀ, ଏହି ସୁବିଧା ୟୁପିଏସ୍ ଗ୍ରାହକମାନଙ୍କ ପାଇଁ ସେମାନଙ୍କ ଅବସର ପୂର୍ବରୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ କିମ୍ବା ସ୍ୱେଚ୍ଛାକୃତ ଅବସର 3 ମାସ ପୂର୍ବରୁ ଉପଲବ୍ଧ ହେବ। ଚାକିରିରୁ ବହିଷ୍କାର, ଛଟେଇ କିମ୍ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେଉଥିବା କର୍ମଚାରୀମାନେ ଏଥିଲାଗି ଯୋଗ୍ୟ ହେବେ ନାହିଁ। ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହେବା ପରେ କର୍ମଚାରୀମାନେ ନିଶ୍ଚିତ ପ୍ରାପ୍ୟ ସମେତ ୟୁପିଏସ୍ ସୁବିଧା ପାଇବା ପାଇଁ ହକଦାର ହେବେ ନାହିଁ। ଯୋଜନାରୁ ବାହାରିଯିବା ସମୟରେ ସରକାରଙ୍କ 4% ପାର୍ଥକ୍ୟ ରାଶି ବ୍ୟକ୍ତିବିଶେଷଙ୍କ ଏନ୍ପିଏସ୍ ପାଣ୍ଠିରେ ଜମା ହେବ। ଏହି ପଦକ୍ଷେପ ପେନ୍ସନ୍ ସୁବିଧାକୁ ସୁବ୍ୟବସ୍ଥିତ କରିବା ଏବଂ ଦୀର୍ଘକାଳୀନ ଅବସର ସମାଧାନ ଭାବରେ ଏନ୍ପିଏସ୍କୁ ସୁଦୃଢ଼ କରିବା ସହିତ ନମନୀୟତା ପ୍ରଦାନ କରିବ। 2025 ଏପ୍ରିଲ 1 ଠାରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଜାତୀୟ ପେନ୍ସନ୍ ବ୍ୟବସ୍ଥା ଅଧୀନରେ ୟୁପିଏସ୍କୁ ଏକ ବିକଳ୍ପ ଭାବରେ ପ୍ରଚଳନ କରାଯାଇଛି। ଶୁକ୍ରବାରକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଦେଖନ୍ତୁ, ଆସନ୍ତା 29/8/2025କୁ ନୂଆଖାଇ ପାଇଁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସାରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ସରକାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଜ୍ଞପ୍ତି। ଦେଖନ୍ତୁ, ନୂଆଖାଇ ପର୍ବ ଉପଲକ୍ଷେ ରାଜ୍ୟ ସରକାର ଆଗ୍ରହର ସହିତ 29/8/2025 ରିଖ ଶୁକ୍ରବାର ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ରାଜସ୍ୱ ଏବଂ ମାଜିଷ୍ଟ୍ରେରିଆଲ କୋର୍ଟଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଏହା ସହିତ ଆସନ୍ତା 13/9/2025ର ଏକ ଦ୍ୱିତୀୟ ଶନିବାରକୁ କାର୍ଯ୍ୟ ଦିବସ ଭାବେ ଘୋଷଣା କରାଯାଇଛି। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ଆସନ୍ତା 29 ତାରିଖକୁ ଛୁଟି ଘୋଷଣା କରିବା ସହିତ ଆସନ୍ତା 13 ତାରିଖ ଯେଉଁ ରହୁଛି, ସେପ୍ଟେମ୍ବର ମାସର 13 ତାରିଖ ଦ୍ୱିତୀୟ ଶନିବାରକୁ ଦିବସ ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକି ବହୁତ ବଡ଼ ବିଗ୍ ଅପଡେଟ୍। ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।